ତ ଆସନ୍ତୁ ମିଶିକି ଦେଖିବା ମୋ ଗାଁର ଏଇ ପବିତ୍ର ଦଣ୍ଡ ନାଚକୁ। Hello friends, welcome to my new another mini vlog। ଆପଣମାନେ ତ ସମସ୍ତେ ନିଶ୍ଚୟ ଜାଣିଥିବେ, ଆମ ଗଞ୍ଜାମରେ ଆରମ୍ଭ ହେଇଗଲାଣି ଗଞ୍ଜାମ ପ୍ରସିଦ୍ଧ ଦଣ୍ଡ ନାଚ। ଆଉ ଆଜି ଆମ ଗାଁରେ ଏଇ ବର୍ଷର ମାଙ୍କର ପ୍ରଥମ ଆଗମନ ହଉଛି। ଆଉ କଥାରେ ଅଛି, ମାଙ୍କ ଦର୍ଶନ ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ମୁଁ ସେଇ ମିଳିଥିବା ସୁଯୋଗ ଭାଇ ଜମାରୁ ମିସ୍ କରିବାକୁ ଚାହେଁନି। ସେଥିପାଇଁ ମୁଁ ଆମର ପୁରା ପଲଟନକୁ ନେଇ ବାହାରି ପଡିଲି ଦଣ୍ଡ ନାଚ ଦେଖିବା ପାଇଁ। ହେଲେ ଗଲାବେଳେ ଗାମୁଛା ନେବାଟା ବହୁତ ଦରକାର, କାରଣ ବହୁତ ଖରା ହଉଛି। ଆଉ 2ରୁ 3 ମିନିଟ ରାସ୍ତା ପାର କରି ସାରିବା ପରେ ମୁଁ ଆସି ପହଞ୍ଚିଗଲି ଦଣ୍ଡ ନାଚ ହଉଥିବା ସାହିରେ। ଆଉ ଏଠି ପହଞ୍ଚିଲା ପରେ ଜାଣିବାକୁ ପାଇଲି ଯେ ଧୂଳି ଦଣ୍ଡ ପ୍ରାୟ ପୁରା ସରିବାକୁ ଆସିଲାଣି। ଆଉ ସେଥିପାଇଁ ଆପଣମାନେ ମଧ୍ୟ ଟିକେ ଦେଖି ନିଅନ୍ତୁ। ଆଉ ଏଠି ଧୂଳି ଦଣ୍ଡ ଖେଳି ସାରିବା ପରେ ଆମର ଦଣ୍ଡୁଆ ଭାଇ ମାନେ ବାହାରି ପଡିଲେ ପାଣି ଦଣ୍ଡ ପାଇଁ। ଆଉ ମୋର ତ ୟାର ଲାଗି ଧୂଳି ଦଣ୍ଡଟା ମିସ୍ ହେଇଗଲା। ହେଲେ ପାଣି ଦଣ୍ଡକୁ ଜମାରୁ ମିସ୍ ନ କରିବା ପାଇଁ ଆମେ ଗାଡିରେ ବାହାରି ପଡିଲୁ ପୋଖରୀ ଅଭିମୁଖେ। ଆଉ ଏଠି ଆମେ ପହଞ୍ଚିଲା ବେଳକୁ କେତେ ଭିଡ, ଆପଣ ମାନେ ନିଜେ ଦେଖି ହିଁ ପାରୁଥିବେ। ଆଉ ଏଠି ଆସିବା ପରେ କିଛି ପୂଜା ବିଧି ହେଲା ଆଉ ଆରମ୍ଭ ହେଇଗଲା ଆମର ପାଣି ଦଣ୍ଡ। ହେଲେ ଏତେ ଆଶା ସିନା ନେଇ ଆସିଥିଲି ପାଣି ଦଣ୍ଡ ଦେଖିବା ପାଇଁ, ଏଠି ବି ମୋ ଭାଗ୍ୟ ବହୁତ ଖରାପ, କାରଣ ଅଧା ପାଣି ଦଣ୍ଡ ଦେଖିଛି, ଅଳ୍ପ ଅଳ୍ପ ବର୍ଷା ହବା ଆରମ୍ଭ ହେଇଗଲା। ଆଉ ଏବେ 2 ଦିନ ହେଲା ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମୁଁ ବାହାରି ପଡିଲି ଘରକୁ ଯିବା ପାଇଁ। ସେଥିପାଇଁ ମୁଁ ଅଧା ପାଣି ଦଣ୍ଡ ଦେଖି ବାହାରି ପଡିଲି ଘରକୁ ଯିବା ପାଇଁ। ହେଲେ ଏଠି ସିନା ମାଙ୍କୁ ଦେଖି ପାରିଲିନି, ହେଲେ ସନ୍ଧ୍ୟା ବେଳେ ଆସିବେ ମା ଗାଁ ଭ୍ରମଣ ପାଇଁ। ତ ଚାଲନ୍ତୁ ଏବେ ଏଠାରେ ଦେଖା ସନ୍ଧ୍ୟାରେ। Later that same evening. ତ ବର୍ତ୍ତମାନ ସମୟ ଆସି 8:30 ହେଲାଣି ଆଉ ମା ପୁରା ଗ୍ରାମ ଭ୍ରମଣ କରି ଆମ ସାହିକୁ ଆଗମନ କରିଲେଣି। ଆଉ ଗୋଟେ ଦଣ୍ଡ ନାଚରେ ମା ଆପଣଙ୍କୁ ତିନିଥର ସୁଯୋଗ ଦେବେ ମାଙ୍କର ଏଇ ଭବ୍ୟ ରୂପକୁ ଦର୍ଶନ କରିବା ପାଇଁ। ଦୁଇଥର ତ ଆପଣ ମାନଙ୍କୁ ମାଙ୍କୁ ନିଜେ ଯାଇ ଦର୍ଶନ କରିବାକୁ ପଡିବ ଆଉ ବାକି ରହିଗଲା ଗୋଟେ ଥର, ଯୋଉ ଭକ୍ତ ମାନେ କିଛି କାରଣରୁ ନ ଯାଇପାରିଥିବେ, ସେ ମା ନିଜେ ଆସି ତାଙ୍କୁ ଦର୍ଶନ ଦେଉଥାନ୍ତି। ଆଉ ଆଜି ଦିନଟା କିଛି ଏମିତି ଥିଲା ଆମ ମାଙ୍କ ଦଣ୍ଡକାଳୀ ନାଚ। ଆଉ ଶେଷରେ ମୋର ଯଦି କିଛି କହିବାରେ ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ଆଉ ଆଜିର ଭିଡିଓକୁ ଏଇଠି ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ। ରହିଲି, ଜୟ ମା ଦଣ୍ଡକାଳୀ।